ବିଶ୍ୱନାଥ ସାହୁ ଓଡ଼ିଆ ଗଦ୍ୟ ସାହିତ୍ୟର ଜଣେ ଧୁରୀଣ ଯୁବ ସ୍ୱାକ୍ଷର। ଗଳ୍ପ ରଚନା ସହ ଫିଚର ଓ ପ୍ରବନ୍ଧ ଲେଖିବାରେ ସେ ସିଦ୍ଧହସ୍ତ। ତାଙ୍କର ପ୍ରକାଶିତ ପୁସ୍ତକ ମଧ୍ୟରେ ଶବ୍ଦ ବଗିଚା, ମନୋଜ କୁମାର ପଣ୍ଡାଙ୍କ ଗଳ୍ପ ଏକ ଶୈଳୀତାତ୍ତ୍ୱିକ ଅନୁଶୀଳନ, ପୁସ୍ତକ 2 କଥା କଦମ୍ବ ସମ୍ପାଦନା ବହୁତ ଆଦୃତ। ନିଜର ସାହିତ୍ୟ ସର୍ଜନା ପାଇଁ ସେ ଅନେକ ସମ୍ମାନ ଓ ସ୍ୱୀକୃତି ପ୍ରାପ୍ତ। କଥା ନବପ୍ରତିଭା ପୁରସ୍କାର 2014, କାଦମ୍ବିନୀ ଗଳ୍ପ ଉନ୍ମେଷ ପୁରସ୍କାର 2016, ପଲ୍ଲବନ ଶବ୍ଦ ସମ୍ମାନ, ୟୁଥ୍ ଉତ୍କଳ ଲିଟରେଚର ଆୱାର୍ଡ ଏହି ସମ୍ମାନରେ ସମ୍ମାନିତ। ତାଙ୍କର ଗଳ୍ପ ଓ ପ୍ରବନ୍ଧ ଅନେକ ପତ୍ରପତ୍ରିକାରେ ପ୍ରକାଶିତ। ସମ୍ପ୍ରତି ସେ ବରପାଲି ମହାବିଦ୍ୟାଳୟର ଓଡ଼ିଆ ବିଭାଗରେ ଅଧ୍ୟାପକ ଭାବେ କାର୍ଯ୍ୟରତ।